ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ଆମ ବାବୁ ଆସି ପହଞ୍ଚିଯାଇଛନ୍ତି ଚାରିଟା ପେଟି ଧରିକି। ଚାଲନ୍ତୁ ଦେଖିବା ସେ ପେଟିରେ କ'ଣ ଅଛି। ସେ ପେଟିରେ ଚିଆଁ ସବୁ ଅଛନ୍ତି। ଚାରିଟା ପେଟିରେ ଚିଆଁ ଆସିଛନ୍ତି। ଦେଖନ୍ତୁ, ଏପଟେ କର୍ତ୍ତ ଗୁଣ୍ଡକୁ ସେ ଭଲ ଭାବରେ ମେଲ୍ଟ କରିକି ତାକୁ ଭଲ ଭାବରେ ସମାନ ଆକାରରେ ରଖିକି ପେପରକୁ ଭଲ ଭାବରେ ସଜାଡ଼ିକି ରଖିଦେଲେ। ତାପରେ ଟାୟାର ଦେଇକି ବୁରାରେ ଏପଟେ ଚିଆଁକୁ ଗଣିବା ପାଇଁ ସେ ଲାଗି ପଡ଼ିଲେ। ପ୍ରଥମ ଦିନର ହେଇଥିବାର ଚିଆଁମାନେ, ସେଥିପାଇଁ ଆମେ ତାଙ୍କୁ ଦାନା ପାତ୍ରରେ ନ ଦେଇ ଟାୟାର ସାହାଯ୍ୟରେ ଦାନା ଆମେ ତାଙ୍କୁ ଦେଇଥାଉ। କାହିଁକି କି ଦାନା ପାତ୍ର ଆମର ଅଧିକ ବଡ଼ ଥିବାରୁ ଆମେ ପ୍ରଥମ ଦିନ ଦାନା ପାତ୍ରରେ ନ ଦେଇ 2-3 ଦିନ ପରେ ଆମେ ଦେଇଥାଉ, ଦାନା ପାତ୍ରରେ ଦାନା ଦେଇଥାଉ। ଏପଟେ ଆମର ଗଣିବା କମ୍ପ୍ଲିଟ୍ ହେଇଯାଇଥିବାରୁ ଆମେ ଏଇ ଟାଇପ୍ରେ ଘଣ୍ଟାଟେ ତାଙ୍କୁ ଫାଙ୍କାରେ ଛାଡ଼ିବା। ଘଣ୍ଟାଟା ବାଦ ଆମେ ପାଣି ତାଙ୍କୁ ଦେବା, ଲୁଣ ମିଶା ଚିନି ସମାନ ଆକାର ଦେଇକି ତାକୁ ପାଣି ବସେଇଦେବା ଚିଆଁଙ୍କ ପାଖରେ। 10-15 ମିନିଟ୍ ପାଣି ପିଇଦେଲା ପରେ ଆମେ କୁକୁଡ଼ାଙ୍କ ପାଖରେ ପେପର୍ ପାଖରେ କିଛି ଦାନା ଓ ସେ ଟାୟାର ପାଖରେ କିଛି ଦାନା ଆମେ ଏଇ ଟାଇପ୍ରେ ଦେଇଦେବା। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ସେୟାର, ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ ନିଶ୍ଚିତ କରନ୍ତୁ। ରହିଲି, ଜୟ ଜଗନ୍ନାଥ।